ଅଧା ରାସ୍ତାରେ ଲାଗିଲା, ଅଧା ପକେଟରେ ପଶିଲା। ଦୂରରୁ ସୁନ୍ଦର, ପାଖରୁ ଦେଖିଲେ ଧରା ପଡ଼ିଲା ସତ। ମିଳିମିଶି ଖାଇଗଲେ 1,80,00,000 ଟଙ୍କା। କେମିତି ରାସ୍ତା ନିର୍ମାଣ କରିଥିଲେ ଠିକାଦାର। ଚକାଚକ ରାସ୍ତା ଦେଖିଲା ଲୋକ ଭାବିବେ ସତରେ କି ସୁନ୍ଦର ହୋଇଛି ଏହି ରାସ୍ତା କାମ। ହେଲେ ଟିକିଏ ପାଖରୁ ଦେଖନ୍ତୁ କେମିତି ନିମ୍ନ ମାନର ହୋଇଛି ଏହି ରାସ୍ତା କାମ। ହାତ ମାରିଲେ ଉଠି ଯାଉଛି ପିଚୁ। ପୁରା ଡ୍ୟାମ୍ ଉପର ରାସ୍ତାର ଅବସ୍ଥା ସମାନ, ଯେଉଁଠି ହାତ ମାରିବେ ପିଚୁ ଉଠିବ। ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ଜଳସେଚନ ପ୍ରକଳ୍ପ ହରିହର ଡ୍ୟାମ୍ ଉପରର ଦୃଶ୍ୟ ଦୀର୍ଘ ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ରାସ୍ତା କାମ ପାଇଁ ସରକାର ଟଙ୍କା ଦେଲେ, କିନ୍ତୁ ଏବେ ଏହି ରାସ୍ତାର ଦୃଶ୍ୟ ଦେଖିଲେ ଆପଣ କହିବେ ଏହି ରାସ୍ତାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ହରିହର ଯୋର ଠେଙ୍ଗଟା ହେଉଛି ଆମର ସୋନପୁର ଜିଲ୍ଲାର ଗୋଟିଏ ବଡ଼ ପ୍ରୋଜେକ୍ଟ, ଯାହାଦ୍ୱାରା କି ଅଞ୍ଚଳର ଅନେକ ଚାଷ ଜମିରେ ପାଣି ମାରୁଛି, ଆର୍ ତା ସେଟା ଅସ୍ତିତ୍ୱ ପୁରା ହରାଇ ବସିଥିଲା। ଯାହାର ଫଳରେ ଏବେ ଆମର କାମ ତାର ପୁନରୁଦ୍ଧାର ଲାଗି କିଛି ପଇସା ଆସିଥିଲା, ଯେ ସେଟା ଏବେ ଏତେ ନିମ୍ନମାନର କାମ ହେଉଛି ଯେ ମାନେ ଚାଲିଲା ବେଲକେ ବି ତାର ପିଚୁ ଉଫିଡ଼ି ଯାଉଛି। କାମ ତ ଏଇଟା ଆପଣମାନେ ବି ଦେଖୁଛନ୍, ଆର୍ ଆମେ ବି ଦେଖୁଛୁ ଆଜ୍ଞା। କାମ ରାସ୍ତାର କାମ ଚାଲିଛି, ତଥାପି କାମ ନାହିଁ ସରବାର ତାର କାମ ଏଇଟା ଯେନ୍ଟା ବି ଦେଖୁଛନ୍, ଏଇଟା ପିଚୁଟା ଯେନ୍ଟା ହେଇଛି ସେଟା ପିଚୁ ଉଠିଗଲାନ। ଆଉ ଏଇନେ କିଛି ତ ଯିବାର ଆସବାରେ ବି ବହୁତ ଆଗରୁ ଏନ୍ତା ଅସୁବିଧା ବି ଥିଲା, ଇହାଦି ଯେହେତୁ ଆମେ କାମଟେ ହେଲା ଏଇଟା ଆମେ ବହୁତ ଖୁସି ହେଉଥିଲୁ କି ଯେହେତୁ ଆମେ ଗୋଟେ ଯିବାର ଆସବାରେ ବହୁତ ସୁବିଧା ହେଇପାର୍ବା। ଯେନ୍ଟାକି ସେ କାମ ହେଲା ପରେ ବି ଆମେ ଏଇଟା ଏଇ ସୁବିଧାଟା ଏଇନେ ଆମେ ଆଶା ନାଇଁ କରିପାର୍ବା ଆଜ୍ଞା, ଯେହେତୁ ଏଇ କାମକେ ଦେଖିଲା ପରେ। ଲୋକଙ୍କ ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ନଦୀବନ୍ଧର ସୁରକ୍ଷା ଓ ଉନ୍ନତିକରଣ ଯୋଜନାରେ 1,82,52,822 ଟଙ୍କା ମଞ୍ଜୁର ହେଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରା ଗତ 6 ଫେବୃଆରୀ 2021 ଏହି କାର୍ଯ୍ୟର ଶୁଭାରମ୍ଭ ବି କଲେ। ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଲା ନିମ୍ନମାନର କାମ, ଫଳରେ ଏପଟ କାମ ଚାଲିଥିବା ବେଳେ ସେପଟେ ଉଠିଲାଣି ପିଚୁ। ଏହାର ବିଧିବଦ୍ଧ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନିମ୍ନମାନର କାମ ହେଉଛି, ଆମେ ତାଙ୍କୁ ବାରମ୍ବାର ଯେଇ ଅବଶ୍ୟମାନଙ୍କୁ ଆମେ ଜଣାଉଛୁ ଯେ ତାମାନେ ପାଣି ଦେବା ନାହିଁ, ତାପରେ ସେକେଣ୍ଡ ହ୍ୟାଣ୍ଡ ସେ ଡିଆଇ ମେଟାଲ ଗୁଡ଼ାକ ଆଣିକି ଢାଳି ଦେଉଛନ୍ତି ସେ ଜାଗାରେ। ସିମେଣ୍ଟ ବି ଯେତିକି ଦେବାର କଥା ସେତିକି ଦେବାର ନାହିଁ କି, କ୍ୱାଲିଟି ସିମେଣ୍ଟର କ୍ୱାଲିଟି ବି କିଛି ନାହିଁ ନ, ସେ ମାନେ ଏକଦମ ଖରାପ ସିମେଣ୍ଟ ଗୁଡ଼ାକ ଆଣିକି ଢାଳୁଛନ୍। ଅଭିଯୋଗ ତଦନ୍ତ ହେବ, ନିଶ୍ଚିତ ଭାବରେ ତାର ଉପର ଯନ୍ତ୍ରୀ ଯାଇକି ତାହାକୁ ଦେଖିବେ, ଏବଂ ଯଦି କୌଣସି ଦୃଷ୍ଟିଗୋଚର ଆସେ ତ୍ରୁଟି ରହିଛି ତାହାକୁ ସୁଧାରିବା ପାଇଁ ସେମାନେ ଚେଷ୍ଟା କରିବେ। ଦୀର୍ଘଦିନ ହେଲା ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିଲା ସେତୁ ଉପର ରାସ୍ତା, ଏଣୁ ସରକାରୀ ଭାବେ ଅର୍ଥ ମଞ୍ଜୁର ହେଲା ଏବଂ ମରାମତି କାମ ବି ଆରମ୍ଭ ହେଲା। ହେଲେ କାମ ସରିବା ପୂର୍ବରୁ ଉଠିଗଲାଣି ପିଚୁ। ଏବେ ଏହି ରାସ୍ତାର ସ୍ଥାୟୀତ୍ୱକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ସୁବର୍ଣ୍ଣପୁର ଜିଲ୍ଲା ହରିହରଯୋର ଡ୍ୟାମ୍ରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।